କଳାହାଣ୍ଡି ସନ୍ସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷ ନିଖୋଜ ଘଟଣା ସାତ ଦିନ ବିତିଗଲା, ମିଳିଲାନି ଅଧ୍ୟକ୍ଷଙ୍କ ପତ୍ତା। ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ କେଗାଁ ଥାନା ସମ୍ମୁଖରେ ବିକ୍ଷୋଭ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ମନୀଷ ଅନୁରାଗ ମୃତ୍ୟୁ ମାମଲା, ହତ୍ୟା ସନ୍ଦେହ ନେଇ ବଢ଼ୁଛି ଆଶଙ୍କା, ତଦନ୍ତ ବେଳେ ସାଙ୍ଗଙ୍କ ବୟାନରେ ରହୁନି ତାଳମେଳ, ପୋଖରୀ କୂଳେ ଝଗଡ଼ା ହୋଇଥିବା କଥା ମାନିଲେ ଚାରି ଜଣ ସାଙ୍ଗ। ଆଜି ପୋଲିସକୁ ଏମ୍ସ ଦେବ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ବଡ଼ ସଂସ୍କାର, ଦେଶର ସାତଟି ପ୍ରତିରକ୍ଷା ସଂସ୍ଥାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ଭାରତୀୟ ସେନାର କ୍ଷମତା ବଢ଼ାଇବ ନୂଆ କମ୍ପାନୀ। ବରଗଡ଼ ବିଜେପୁରରେ ଭୁଶୁଡ଼ିଲା ଡ୍ୟାମ, ନିମ୍ନମାନର କାର୍ଯ୍ୟ ଯୋଗୁଁ କର୍ଥେଶ୍ୱରପୁର ଡ୍ୟାମ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ, ଏକର ଏକ ଚାଷ ଜମି ଜଳମଗ୍ନ, ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ପଦ୍ମପୁର ଏମ୍ଆଇ ଡିଭିଜନ ପକ୍ଷରୁ ସୂଚନା। ବ୍ରହ୍ମପୁର ଗୋଇଲୁଣ୍ଡିରୁ ଦମ୍ପତି ନିଖୋଜ, ଗୋପାଳପୁର ବେଳାଭୂମିରୁ ମିଳିଲା ମହିଳାଙ୍କ ମୃତଦେହ, ଅନ୍ୟ ଜଣଙ୍କ ସନ୍ଧାନ ମିଳୁନି, 12 ତାରିଖରୁ ନିଖୋଜ ହୋଇଥିଲେ, ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି। ଆଜି ଦଶହରା ଚାଲିଛି ମହିଷାମର୍ଦ୍ଦିନୀଙ୍କ ପୂଜାର୍ଚ୍ଚନା, ଦଶ ପୂଜାଙ୍କ ଅପରାଜିତା ପୂଜା, ବେଦ ପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୀଠ, ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ, ଦୁର୍ଲଭ ବେଶରୁ ବଞ୍ଚିତ ଭକ୍ତ। ପୂଜା ପରେ ଖୋଲିବ ସ୍କୁଲ, 21ରୁ 11, 25ରୁ 8 ଶ୍ରେଣୀ ପିଲାଙ୍କ ଅଫ୍ଲାଇନ୍ କ୍ଲାସ, ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ସ୍କୁଲ ଖୋଲିବା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି କରିବାକୁ ଦିଆଯିବ ନିର୍ଦ୍ଦେଶ, ପରବର୍ତ୍ତୀ ସମୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳିତ, ଆର୍ଏସ୍ଏସ୍ର ପ୍ରତିଷ୍ଠାତା କେବି ହେଡ୍ଗେୱାର ଓ ଏମ୍ଏସ୍ ଗୋଲୱାଲକରଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୋହନ ଭଗବତ, ନାଗପୁରର ରେଶମ ବାଗରେ ଶସ୍ତ୍ର ପୂଜା ଓ ବିଜୟା ଦଶମୀ ପାଳିତ। ଏବଂ ମିସାଇଲ ମ୍ୟାନ୍କୁ ଛୁଇଁଛି ଦେଶ, ଆଜି ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜନ୍ମବାର୍ଷିକୀ, ଜାମ୍ମୁ କାଶ୍ମୀରର ଉଦ୍ଧମପୁରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।